So students, and now we shall see how our food getting poison or food poisoning. Okay, food poisoning. Food poisoning ମାନେ କ'ଣ? ଖାଦ୍ୟ ବିଷାକ୍ତ ହେବା. Okay, in previous video we have seen that how microorganisms causing diseases. So in this video we shall see how foods are getting poisoned. So in this video look at the sentences. Bhujo was invited by his friend to a party and he ate a variety of food stuff. ମାନେ କ'ଣ? ଭୁଜ ତାର ସାଙ୍ଗମାନଙ୍କ ଦ୍ୱାରା କ'ଣ ନିମନ୍ତ୍ରିତ ହେଇଥିଲା ଆଉ and ate a variety of food stuff. ବିଭିନ୍ନ କିସମର ଖାଦ୍ୟ ସେ ଖାଇଲା. ତ on reaching home he started vomiting. ଘରକୁ ଆସିଲା ପରେ କ'ଣ? ତାକୁ ବାନ୍ତି ହେଲା. He had to be taken to hospital and doctor said that this condition could be due to food poisoning. ତ ଡକ୍ଟର କହିଲେ ଫୁଡ୍ ପଏଜନିଂ ଏମିତି ହେଉଛି. ତାହେଲେ ତୁମେ ଫୁଡ୍ ପଏଜନିଂ ବିଷୟରେ ଟିକେ ଜାଣିଲ. ଖାଦ୍ୟ ବିଷାକ୍ତ ହେବା ନାଇଁ କି? ସୋ ପେହଲି ୱଣ୍ଡର ହାଉ ଫୁଡ୍ କେୟାର ବିକମ୍ସ ପଏଜନ୍. ଖାଦ୍ୟ କେମିତି ବିଷାକ୍ତ ହୋଇଥାଏ? ପେହଲି କହୁଛି. ସୋ ଫୁଡ୍ ପଏଜନିଂ କୁଡ୍ ବି ଡ୍ୟୁ ଟୁ ଦି କନଜମ୍ପସନ୍ ଅଫ୍ ଫୁଡ୍ ସ୍ପଏଲ୍ଡ ବାଏ ସମ୍ ମାଇକ୍ରୋ ଅର୍ଗାନିଜମ୍ସ. କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ. ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶ ବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି. ଏହାକୁ ଖାଦ୍ୟ ବିଷାକ୍ତ କରିଦିଏ ବୋଲି କହିବା ନୁହେଁ କି? ଆଉ ସେ ଯେଉଁ ଅଣୁଜୀବମାନେ ସେଇଠି ବଂଶ ବୃଦ୍ଧି କରିଥାନ୍ତି ସେ ଖାଦ୍ୟକୁ ସେମାନେ ବିଷାକ୍ତ କରିଦିଅନ୍ତି. ସୋ ମାଇକ୍ରୋ ଅର୍ଗାନିଜମ୍ ଦ୍ୟାଟ୍ ଗ୍ରୋ ଅନ୍ ଆୱାର ଫୁଡ୍ ସମଟାଇମ୍ସ ପ୍ରଡ୍ୟୁସ୍ ଟକ୍ସିକ୍ ସବଷ୍ଟାନ୍ସ. ସେ ଅଣୁଜୀବ ମାନେ ଯେଉଁଟାକି ଆମର କେତେବେଳେ ଯଦି ଆମ ଖାଦ୍ୟ ଭିତରେ ରହିଯାଇଥାନ୍ତି ସେମାନେ ବହୁତ ବିଷାକ୍ତ ଜିନିଷ ଉତ୍ପନ୍ନ କରନ୍ତି. ଦେ ପ୍ରଡ୍ୟୁସ୍ ଟକ୍ସିକ୍ ସବଷ୍ଟାନ୍ସ. ଦିସ୍ ମେକ୍ ଦି ଫୁଡ୍ ପଏଜନିଂ କଜିଂ ସିରିୟସ୍ ଇଲନେସ୍ ଆଣ୍ଡ ଇଭେନ୍ ଡେଥ୍. ସମୟ ସମୟରେ ସେଇଟା କ'ଣ ଅନେକ ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ ନାଇଁ କି? ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ ସେଥିପାଇଁ ଆମେ ଗୁରୁତ୍ୱ ଦେବା ଉଚିତ. So it is very important that we preserve food to prevent it from the being spoiled. So ଆମେ ତାର ପ୍ରିଜର୍ଭେସନ୍ କରିବା ଦରକାର. ତ ବର୍ତ୍ତମାନ ଦେଖିବା ଫୁଡ୍ ପ୍ରିଜର୍ଭେସନ୍. ଫୁଡ୍ ପ୍ରିଜର୍ଭେସନ୍ କେମିତି କରିବା ନାଇଁ କି? So in chapter 1 we have learned about methods used to preserve and store food grains. How do we preserve cooked food at home? You know that bread left unused under most conditions is attacked by fungus. Microorganisms spoiled our food. Spoiled food emit bad smell and has a bad taste and changed color. In spoiling of food, a chemical is spoiling of food a chemical reaction. ତମେ ଦେଖ ଏଠି କ'ଣ ହେଉଛି? ଆମେ ଚାପ୍ଟର 1ରେ ଏ ବିଷୟରେ ଆମେ ଫୁଡ଼କୁ ପ୍ରିଜର୍ଭ କେମିତି କରୁ ସେ ବିଷୟରେ ଆମେ ପଢ଼ିଥିଲେ ନାଇଁ କି? ତମେ ଭାବୁଛ କି ଏଇଠି ସ୍ପଏଲିଂଟା ଗୋଟେ କେମିକାଲ ରିଆକ୍ସନ୍ ବୋଲି? ଦେଖ ଏଗୁଡ଼ିକ ବିଭିନ୍ନ ମାଇକ୍ରୋ ଅର୍ଗାନିଜମ୍ ସଂସ୍ପର୍ଶରେ ଆସି ଖାଦ୍ୟ ଗୁଡ଼ିକ ନଷ୍ଟ ହୋଇଯାଏ. ପହିଲି ବ୍ରଡ୍ ସମ୍ ମ୍ୟାଙ୍ଗୋସ୍ ବଟ୍ ସି କୁଡ୍ ନଟ୍ ଇଟ୍ ଦେମ୍ ଫର୍ ଏ ଫ୍ୟୁ ଡେଜ୍. ଲେଟର୍ ସି ଫାଉଣ୍ଡ ଦ୍ୟାଟ୍ they are spoiled and rotten. ଏବେ ଆମ୍ବ ମାସ, ତମେ ବିଭିନ୍ନ ପ୍ରକାର ଆମ୍ବ ଖାଉଛ. ଯଦି ପାଚିଲା ଆମ୍ବ ରଖିଦେଉଛ କିଛି ଦିନ ପରେ ସେଗୁଡ଼ିକ ପୋକ ଯୋଗ ହେଇଯାଆନ୍ତି ନାଇଁ କି? ତାହେଲେ ତମେ ଜାଣିଥିବ ନିଶ୍ଚିତ ଅଣୁଜୀବ ଗୁଡ଼ିକ ସେଇଠି ସୃଷ୍ଟି ହେଇଯାଆନ୍ତି ଅଟୋମେଟିକଲି. ବଟ୍ ସି ନୋଜ୍ ଦ୍ୟାଟ୍ ମ୍ୟାଙ୍ଗୋ ପିକିଲ୍ ହର୍ ଗ୍ରାଣ୍ଡ ମଦର୍ ମେକ୍ ଡଜ୍ ନଟ୍ ସ୍ପଏଲ୍ ଫର୍ ଲଙ୍ଗ୍ ଟାଇମ୍. କିନ୍ତୁ ଆମ୍ବ ଆଚାର ଯେତେବେଳେ ତୁମର ମା କରନ୍ତି
ସେଗୁଡ଼ିକ ବହୁତ ଦିନ ଧରି ରହିଯାଏ ନାଇଁ କି। ତ ଆମେ ଆମ୍ବକୁ ଆଣିକି ଘରେ ରଖିଦେଲେ ସେଗୁଡ଼ିକ ନଷ୍ଟ ହୋଇଯାଉଛି, କିନ୍ତୁ ଆମ୍ବ ଆଚାର ଆମେ ବର୍ଷ ବର୍ଷ ଧରିକି ରଖୁଛୁ, ସେଗୁଡ଼ିକ ନଷ୍ଟ ହେଉନି। କେମିତି ହେଉଛି ସେ କନଫ୍ୟୁଜ୍ଡ। ତ ଦେଖିବା କେମିତି ଆମେ some methods to preserve food in our homes. We have to prevent it from the attack of microorganism. So ଆମେ ଦେଖିବା କେମିତି କେଉଁ ରାସାୟନିକ ପଦ୍ଧତିରେ କେଉଁ ଜିନିଷ ୟୁଜ୍ କରି ଆମେ ମାଇକ୍ରୋ ଅର୍ଗାନିଜମର ଆଟାକ୍କୁ ରୋକିପାରିବା। ହାଉ ୱି ସାଲ୍ ପ୍ରିଭେଣ୍ଟ ଇଟ୍ ଫ୍ରମ୍ attack of microorganisms. So chemical method is there. Chemical method ମାନେ କ'ଣ? ରାସାୟନିକ ପଦ୍ଧତି। Salts and edible oils are the common chemical generally used to check the growth of microorganism. Therefore they are called preservatives. ଦେଖ ଲୁଣ ବା ଖାଇବା ତେଲ କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାନ୍ତି, ତେଣୁ ସେଗୁଡ଼ିକୁ ପ୍ରିଜର୍ଭେଟିଭ୍ ବା ପରିରକ୍ଷକ କହନ୍ତି। We add salt and acid preservatives to pickle to prevent the attack of microbes. Sodium benzoate and sodium metabisulfides are common preservatives. These are also used in jams, squash and to check the spoilage. देखो सोडियम बेंजाएट ଆଉ ସୋଡ଼ିୟମ୍ ମେଟାବାଇସଲ୍ଫାସ୍ ମେଟାବାଇସଲ୍ଫାଇଡ୍ ଏଗୁଡ଼ିକ ସାଧାରଣ ପ୍ରିଜର୍ଭେଟିଭ୍, ଯେଉଁଟାକି ଜାମ୍ ସ୍କ୍ୱାସ୍ ନ ହେବା ପାଇଁ ଆମେ ଏଥିରେ ଏଗୁଡ଼ିକୁ ମିଶାଇ ରଖାଯାଇଥାଏ ନାଇଁ କି। ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ତୁମେ ମନେ ରଖିଦେବ। ସାଧାରଣ ବା କମନ୍ ପ୍ରିଜର୍ଭେଟିଭ୍ସର ନାଁ କ'ଣ ନା ସୋଡ଼ିୟମ୍ ବେନେଜୋଏଟ୍ ଆଉ ସୋଡ଼ିୟମ୍ ବାଇସଲ୍ଫାଇଡ୍ metabisulfide. Okay, so preservation by common salt. common salt ବ୍ୟବହାର କରିକି ବା ସାଧାରଣ ଲୁଣ ଦ୍ୱାରା ଆମେ କେମିତି ପ୍ରିଜର୍ଭେସନ୍ କରୁ ଫୁଡ଼କୁ ଦେଖିବା। common salt has been used to preserve meat and fish for ages. Meat and fish are covered with dry salt to check the growth of bacteria. Salting is also used to preserve amla, raw mango and tamarind. So ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ଜୀବାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ମନେ ରଖ, ମିଟ୍ ଆଣ୍ଡ ଫିସ୍ ଆର୍ କଭର୍ଡ଼ ବାଇ ସଲ୍ଟ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି, ଆମଲା, ର ମ୍ୟାଙ୍ଗୋ ଆଣ୍ଡ ଟେମରାଇଡ୍ସ ଇତ୍ୟାଦିରେ ମଧ୍ୟ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକ ପ୍ରିଜର୍ଭ ହୋଇଥାଏ। ଓକେ, ପ୍ରିଜର୍ଭେସନ୍ ବାଇ ସୁଗାର। ଦେଖ ସୁଗାର ମଧ୍ୟ ଆମର ବ୍ୟବହାର କରି ସୁଗାରକୁ ଆମେ ମଧ୍ୟ ବ୍ୟବହାର କରି ଫୁଡ଼୍ ପ୍ରିଜର୍ଭେସନ୍ କରିପାରିବା। କେମିତି? ଜାମ୍, ଜେଲି ଆଣ୍ଡ ସ୍କ୍ୱାସ୍ ଆର୍ ପ୍ରିଜର୍ଭ ବାଇ ସୁଗାର. ସୁଗାର reduces the moisture content which inhibits the growth of bacteria which spoil food. ମାନେ ଚିନି ସେଗୁଡ଼ିକରେ ମିଶିବା ଦ୍ୱାରା ଏଗୁଡ଼ିକର ଜଳୀୟ ଅଂଶକୁ କମେଇ ଦେଇଥାଏ ଆଉ ଜୀବାଣୁ ବୃଦ୍ଧିକୁ ରୋକି ଦେଇଥାଏ। ଇନହିବିଟ୍ସ ଦି ଗ୍ରୋଥ୍ ଅଫ୍ ବ୍ୟାକ୍ଟେରିଆ। ଓକେ, ରିଡ୍ୟୁସ୍ ଦି ମଏଶ୍ଚର୍ କଣ୍ଟେଣ୍ଟ, ତାଙ୍କର ଜଳୀୟ ଅଂଶକୁ କମେଇ ଦିଏ। ଓକେ, ସୋ ନେକ୍ସଟ ଦେଖିବା ପ୍ରିଜର୍ଭେସନ୍ ବାଇ ଅଏଲ୍ ଆଣ୍ଡ ଭିନେଗାର। ତୈଳ ଓ ଭିନେଗାର ଦ୍ୱାରା କେମିତି ଆମେ ପ୍ରିଜର୍ଭେସନ୍ କରୁ। ସୋ use of oil and vinegar prevent the spoilage of pickle because bacteria cannot live in such environment. Vegetables, fruits, fish and meats are often preserved by this method. So ଆମେ ଅଏଲ୍ ଆଉ ଭିନେଗାର ଦ୍ୱାରା କ'ଣ ଫଳ, ମାଛ ଓ ମାଂସ ଆଦିର ସ୍ପଏଲେଜକୁ ରକ୍ଷା କରିପାରିବା ନାଇଁ କି, ବା ତାଙ୍କର ନଷ୍ଟ ହେବାରୁ ଆମେ ରକ୍ଷା କରିବା। କାରଣ ସେମାନେ ସୁଗାର ମିଶିଥିଲେ ବା ତୈଳ ଆଉ ଭିନେଗାର ମିଶିଥିଲେ ସେଗୁଡ଼ିକ କ'ଣ ବଞ୍ଚିପାରନ୍ତି ନାହିଁ। ତେଲ ମିଶାଇଥାନ୍ତି ନାଇଁ କି। ତୁମେ ଆଚାରରେ ଦେଖିଥିବ, ତୁମ ମାଆ ଯଦି ଆଚାର କରୁଥିବେ ସେଠି ତେଲ ମିଶାଉଥିବେ, ଲୁଣ ମିଶାଉଥିବେ, ଚିନି ମିଶାଉଥିବେ। ସୋ ହିଟ୍ ଆଣ୍ଡ ଆଉ ଗୋଟେ ଦେଖ ହିଟ୍ ଆଣ୍ଡ କୋଲ୍ଡ ଟ୍ରିଟମେଣ୍ଟ।
गरम और ठंडा करने द्वारा आमर फूड गुड़िक प्रिजर्वेशन हो पारुछि केमती यू मस्ट हैव ऑब्जर्व योर मदर बॉइलिंग मिल्क बिफोर इट स्टोर और यूज्ड तो माँ कौन करती क्षीर रखा पूर्वर या गरम कर तुम निश्चय देखि गरम करने फल अनेक अणुजीव से मरी जाती सेपर रेफ्रिजरेटर में खाद्य रखी था कम तापमात्रा अणुजीव गुड़िकर वृद्धि रे बाधा पड़ी था नहीं कि सो बॉइलिंग किल्स मेनी माइक्रो ऑर्गेनिजम्स नहीं कि pasteurized milk can be consumed without boiling as it is free from harmful microbes देखो ये गोटे आसला कौन pasteurization pasteurization कौन देखो what does the milk that comes in packs not spoiled my mother told me that the milk is pasteurized what is pasteurization ए विषय में देखा so the milk is heated about 70 degree for 15 to 30 seconds and then suddenly chilled and stored. By doing it, it prevents the growth of microbes. This process is discovered by Louis Pasteur, so it is called pasteurization. So pasteurization कौन गोटे माने क्षीर को कौन करा जाए प्रथमे 70 डिग्री सेंटीग्रेड पर्यंत गरम करा जाए केते 15 ରୁ 30 मिनट पर्यंत देन सडनली ताको चिल करा जाए ठंडा कराई स्टोर कर दिया जाए या द्वारा कौन माइक्रोब बा अणुजीव मानकर ग्रोथ को प्रिवेंट कर दिया जाता है यही प्रोसेस को कौन कहते pasteurization so it will be asked in your examination and you have to remember this okay पाश्चरीकरण बा pasteurization तो देखिल या लुइस पाश्चर माने डिस्कवर करथिले बोली ता ना हला पाश्चराइजेशन सो स्टोरेज बाय पैकिंग these days dry fruits and even vegetables are sold in sealed airtight packets to prevent the attack of microbial growth or microbes कौन करन देख एबे सुखिला फल और पनीपरिया मध्य अणुजीव देह रक्षा करने वायुरुद्ध मुद्दा पैकेट रे बिक्री कला नहीं कि एयर टाइट कंटेनर्स एगुड़िक रखा बुझेगा तो आम देखिले केमती आम प्रिजर्वेटिव व्यवहार करिकी आमे फूड को प्रिजर्वेशन कले सो सो फूड आम केमती प्रिजर्वेशन कले आम परिरक्षण कले जहाँद्वारा कि बेसी दिन सेगुड़िक रही पारिबो से विषय आलोचना कले वर्तमान देखा नाइट्रोजेन फिक्सेशन कौन सो व्हाट इज नाइट्रोजेन फिक्सेशन जबक्षारजान विबंधन कौन तुम्हें देख या पूर्वर तुमको कही राइजोबियम बीजाणु डाली जातीय उद्भिद मानकर जबक्षारजान विबंधन पाई सहायक होता सो राइजोबियम बैक्टीरिया देख बैक्टीरियम राइजोबियम विच involved in fixation of nitrogen in leguminous plants आम डाली जातीय उद्भिद चेर गोटे बैक्टीरियम थांती ता ना हला राइजोबियम्स which leaves root nodules of leguminous plant such as bean peas नहीं कि सो जिते सोयाबीन मटर भली डाली जातीय उद्भिद चेर जो मूल गंठी गंठी मध्य से राइजोबियम बास करती बुझे ना रूट नोड्यूल्स सो समटाइम्स नाइट्रोजन गेट फिक्स्ड थ्रू द एक्शन ऑफ लाइटनिंग बेले बेले कौन हो वायुमंडल जबक्षारजान कौन लाइटनिंग बिजुली माध्यम सेगुड़िक गेट फिक्स्ड थ्रू द एक्शन ऑफ नाइट्रोजन बट you know that the amount of nitrogen atmosphere in the atmosphere remains constant. You may wonder how. Let us understand this in next section. देख पे सो ये कौन यहाँ हूँ सोयाबीन मटर आदि डाली जातीय उद्भिद तार रूट नोड्यूल्स केमती अच्छी ये सब कौन आमर
ରାଇଜୋବିୟମ୍ ଏଠି ବାସ କରେ। ସୋ ଆମର ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଏଇଠି ଫିକ୍ସ ହେଇକି ରହେ। ଏଗୁଡ଼ିକ ରୁଟ୍ ନୋଡ୍ୟୁଲ୍ରୁ ସେମାନେ ୟୁଜେବଲ୍ ଫର୍ମକୁ ଆଣିଦିଅନ୍ତି ଆଉ ମାଟିରେ ମିଶାଇ ଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ, ପ୍ଲାଣ୍ଟ ସେଇ ନାଇଟ୍ରୋଜେନକୁ ବ୍ୟବହାର କରିପାରେ। ତ ଆମର ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନ୍ ଡାଇରେକ୍ଟଲି ଆମେ ବ୍ୟବହାର କରିପାରିବା ନାହିଁ, ବା ପ୍ଲାଣ୍ଟସ୍ ଗୁଡ଼ିକ ଡାଇରେକ୍ଟଲି ବ୍ୟବହାର କରିପାରନ୍ତି ନାହିଁ। ତ ନାଇଟ୍ରୋଜେନ୍ ସାଇକେଲ ବିଷୟରେ ପଢ଼ିବା ଟିକେ, ଭେରି ଇମ୍ପୋର୍ଟାଣ୍ଟ। ସୋ ନାଇଟ୍ରୋଜେନ୍ ସାଇକେଲ କ'ଣ? ଦେଖ, ନାଇଟ୍ରୋଜେନ୍ ସାଇକେଲ ଯବକ୍ଷାରଜାନ ଚକ୍ର। ବାୟୁମଣ୍ଡଳରେ 78% ନାଇଟ୍ରୋଜେନ୍ ଗ୍ୟାସ୍ ଅଛି। So nitrogen is one of the essential constituent of all living organisms as part of protein, chlorophyll, nucleic acid and vitamin। ବା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରି, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାର ଭିଟାମିନ୍ର ଏକ ଅତ୍ୟାବଶ୍ୟକ ଉପାଦାନ, ନାଇଁ କି? ତେଣୁ କ'ଣ କରନ୍ତି, ଉଦ୍ଭିଦ ଓ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ସୋ ଦ ଆଟମସ୍ଫେରିକ୍ nitrogens cannot be taken directly by plants and animals. Certain bacteria and blue-green algae present in the soil fix the nitrogen from the atmosphere and they convert into compounds of nitrogens। ମାନେ କ'ଣ କରନ୍ତି, ସୋ ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ବ୍ଲୁ ଗ୍ରୀନ୍ ଆଲଗି, ନୀଳ ହରିତ ଶୈବାଳ ଏବଂ ବ୍ୟାକ୍ଟେରିଆ ଜୀବାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଦିଅନ୍ତି, କମ୍ପାଉଣ୍ଡସ୍ ଅଫ୍ ନାଇଟ୍ରୋଜେନ୍। Once nitrogen is converted into this usable compound, it can be utilized by plants and from the soil through their root system। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରେ। ମନେ ରହିଲା, ଯେ ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ଫିକ୍ସ ହେଇକି ବିବନ୍ଧନ ହେଇକି ଆମର ମାଟିରେ ନ ମିଶିଛି, ତାକୁ ଅଣୁଜୀବମାନେ ଯେତେବେଳେ ପର୍ଯ୍ୟନ୍ତ ତାକୁ କନଭର୍ଟ କରିନାହାନ୍ତି ୟୁଜେବଲ୍ ଫର୍ମକୁ ବା ନାଇଟ୍ରୋଜେନ୍ କମ୍ପାଉଣ୍ଡରେ ନାଇଟ୍ରୋଜେନ୍ର ଯୌଗିକରେ ପରିଣତ କରିନଥାନ୍ତି, ସେ ପର୍ଯ୍ୟନ୍ତ ନାଇଟ୍ରୋଜେନ୍କୁ ବ୍ୟବହାର କରି ହୁଏ ନାହିଁ। ତାପରେ ବିଭିନ୍ନ ନାଇଟ୍ରୋଜେନ୍ କମ୍ପାଉଣ୍ଡରେ ପରିଣତ ହେଲା ପରେ ମାଟିରେ ମିଶିଯାଏ, ସେଇ ନାଇଟ୍ରୋଜେନ୍କୁ ଉଦ୍ଭିଦ ଗ୍ରହଣ କରିଥାଏ ଚେର ଦ୍ୱାରା। So nitrogen is then used for synthesis in plant protein and other compounds। Animals feeding on plants get these proteins, their nitrogen compounds। So ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟର ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନୀୟ ଜାତୀୟ ଉଦ୍ଭିଦ ପଦାର୍ଥ ମାନ ପାଇପାରିଥାନ୍ତି, ନୁହେଁ କି? ତ ଆମେ କେମିତି ନାଇଟ୍ରୋଜେନ୍ ପାଉଛୁ? ସୋ ଆମେ ଡାଇରେକ୍ଟଲି ବ୍ୟବହାର କରିପାରୁ କି ନାଇଟ୍ରୋଜେନ୍କୁ? ନାହିଁ। ସୋ ନାଇଟ୍ରୋଜେନ୍ ଫିକ୍ସ ହେଲା ପରେ ମାଟିରେ ମିଶିଯାଏ, ମାଟିରେ କମ୍ପାଉଣ୍ଡ ଫର୍ମରେ ୟୁଜେବଲ୍ ଫର୍ମକୁ ଆସେ, ସେଇ ନାଇଟ୍ରୋଜେନ୍କୁ ଚେର ଦ୍ୱାରା ଉଦ୍ଭିଦ ଗ୍ରହଣ କରେ, ଆଉ ଉଦ୍ଭିଦର ଆମେ ବିଭିନ୍ନ ଫଳ ପତ୍ର ଖାଉ, ତା ଦ୍ୱାରା ଆମେ ପ୍ରୋଟିନ୍ ପାଉ। ସୋ ଏମିତି ସମସ୍ତେ ଜୀବଜଗତ କ'ଣ ନାଇଟ୍ରୋଜେନ୍ ପାଇପାରନ୍ତି। ଓକେ, when plants and animals die, bacteria and fungi present in the soil convert the nitrogen wastes into nitrogenous compounds to be used by plants again। ଯେତେବେଳେ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ବା ଉଦ୍ଭିଦ ଆଉ ପ୍ରାଣୀ ଯେତେବେଳେ ମରିଯାଆନ୍ତି, ସୋ ବ୍ୟାକ୍ଟେରିଆ ଆଉ ଫଙ୍ଗି ପ୍ରେଜେଣ୍ଟ ଇନ୍ ଦି ସଏଲ୍, ଯେଉଁ ମାଟିରେ ଥିବେ ବ୍ୟାକ୍ଟେରିଆ ଆଉ ଫଙ୍ଗି, ସେଗୁଡ଼ିକ ପୁଣି ନାଇଟ୍ରୋଜେନସ୍ ୱେଷ୍ଟ କରି ନାଇଟ୍ରୋଜେନସ୍ କମ୍ପାଉଣ୍ଡରେ ପରିଣତ କରିଦିଅନ୍ତି, ଆଉ ସେଗୁଡ଼ିକୁ ପୁଣି କିଏ ଉଦ୍ଭିଦ ବ୍ୟବହାର କରେ। Certain other bacteria convert some part of them to nitrogen gas। କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁଟାକୁ ନାଇଟ୍ରୋଜେନ୍କୁ ଡାଇରେକ୍ଟ ବା ନାଇଟ୍ରୋଜେନ୍ ଗ୍ୟାସ୍ରେ ମଧ୍ୟ ପରିଣତ କରିଦିଅନ୍ତି, which goes back into the atmosphere। As a result,
percentage of nitrogen in the atmosphere remains more or less constant नहीं कि तेणु जबक्षारजान परिमाण वायुमंडल रे अपरिवर्तित रही था बर्तमान टी नाइट्रोजन साइकिल विषय देखा सो ये नाइट्रोजन साइकिल को तुम लक्ष्य कर नाइट्रोजन साइकिल बा जबक्षारजान चक्र सो ऊपर रहा एटमॉस्फेरिक नाइट्रोजन एगुड़िक देख नाइट्रोजन फिक्सिंग बैक्टीरिया द्वारा सेगुड़िक ब्लू ग्रीन बैक्टीरिया इन फिक्स नाइट्रोजन इनटू नाइट्रोजस कंपाउंड रे परिणत है कंपाउंड्स ऑफ नाइट्रोजन इन दी सॉइल आसला एटा को प्लांट नहीं गला पुणी एपटे देख ये जो प्लांट जिते बड़े एनिमल और प्लांट एटा व्यवहार कले पुणी नाइट्रोजन वेस्ट हो गला से मरीगला नाइट्रोजन वेस्ट फ्रॉम दी एक्सक्रेशन एंड डेथ से जो छाड़ी दिखती मृत होगापर से गुड़िक अपघटन हो पुणी नाइट्रोजन कंपाउंड रे परिणत हो जाती यही नाइट्रोजन कंपाउंड्स ऑफ दी सॉइल किसी बैक्टीरिया कौन करती देख यहाँ बैक्टीरिया टर्न्स कंपाउंड ऑफ नाइट्रोजन इनटू नाइट्रोजन गैसेस केतेक अच्छी बैक्टीरिया जो माने नाइट्रोजन कंपाउंड रो डायरेक्ट नाइट्रोजन करके सेगुड़िक वायुमंडल को छाड़ी दियंती पुणी देख लाइटनिंग फिक्सेस नाइट्रोजन इनटू सॉइल लाइट आलोक जो बिजुली मारे से समय किसी नाइट्रोजन विबंधित हो माटी रे मिसी जाए देख के मिसीगला पुणी यहाँ किए व्यवहार कला प्लांट पुणी व्यवहार कला प्लांट रू आम व्यवहार कले आम मरीगला पुणी सेगुड़िक माटी रे मिसीगला एमती पूरा जबक्षारजान चक्र चली थाए ओके एगुड़िक भल मन रख नाइट्रोजन साइकिल इज वेरी इंपोर्टेंट फॉर योर लिविंग एक्टिविटी आम जीवन में नाइट्रोजन साइकिल विषय जाना निहाती दरकार तो ये तुम चैप्टर 2 समाप्ति है ट्राई टू आंसर द क्वेश्चंस व्हिच इज गिवन इन योर बुक बुझे कि नहीं सो यहाँ को देख तुम ए क्वेश्चन आंसर करने को चेष्टा कर या स्क्रीनशॉट माध्यम तुम नहीं पार आउ यार विभिन्न क्वेश्चन आंसर कर व्हेनेवर यू आर फील व्हेन यू फील एनी डिफिकल्टी यू आस्क मी अंडरस्टैंड थैंक यू